ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା ତ ଅଛି ଗୋଟେ ବଡ଼ ପ୍ରସଙ୍ଗ ଏଇଠି ମୁଁ ଯେଉଁ ଜାଗାରେ ଅଛୁ ଏଇଟା ଛତିଶଗଡ଼ ବର୍ଡ଼ର ଲାଗିକି ଅଛି ଆମ ଓଡ଼ିଶାର ଲୋକେ ଯେତେବେଳେ ଛତିଶଗଡ଼କୁ ଯାଉଛନ୍ତି ସେଇଠି ଆପଣଙ୍କର ଯଦି ଦେଖିବେ ଡିପ୍ ବୋରୱେଲ୍ ଜରିଆରେ ସେଇଠି ଚାରିଆଡ଼େ ଜଳସେଚନ ହୋଇଛି ଧାନ ଉତ୍ପାଦନ ହେଉଛି ସେ ଛତିଶଗଡ଼ର ଚାଷୀମାନେ ଖୁସି ଅଛନ୍ତି ଏଇଠି ଆପଣ ଯଦି ବର୍ଡ଼ରରେ ଦେଖିବେ ଏଠି ଲୋ ଭୋଲ୍ଟେଜ୍ ଅଛି ଟାଟା କମ୍ପାନୀକୁ ଯେତେବେଳେ ଇଲେକ୍ଟ୍ରିସିଟି ଓଡ଼ିଶା ସରକାର ହସ୍ତାନ୍ତର କରିଦେଲେ ଏତେ ଅଧିକ ଦର ଟାଟା କମ୍ପାନୀ ଲଗାଉଛି ବହୁତ ଜାଗାରେ ଡିପ୍ ବୋରୱେଲ୍ ଅଚଳ ହୋଇକି ପଡ଼ୁଛି ପଇସା ଦେଇପାରୁନାହାନ୍ତି ଏ ବଡ଼ ପ୍ରସଙ୍ଗ ଚାଷୀଙ୍କର ସମସ୍ୟା ଅଛି ଏ ଚାଷୀଙ୍କର ସମସ୍ୟା ଏଇଠି ଆପଣଙ୍କର ହସ୍ପିଟାଲ ଦେଖିବେ ହସ୍ପିଟାଲରେ ଗୋଟେ ଡକ୍ଟରର ନିଯୁକ୍ତି ନାହିଁ ଏଠି ବହୁତ ଜାଗାରେ ହାଇସ୍କୁଲ ଅଛି କିଛି ପ୍ରାଇମେରୀ ସ୍କୁଲ ଉଠିଯାଇଛି ଏ ଅଞ୍ଚଳରେ ହାଇସ୍କୁଲମାନଙ୍କର ଶିକ୍ଷକ ନାହାନ୍ତି ଶିକ୍ଷକର ଅଭାବ ଅଛି ଏ ସମସ୍ତ ପ୍ରସଙ୍ଗ ଏବଂ ଆପଣଙ୍କର ଚାଉଳ ବଣ୍ଟନର କଥା ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ଏ ସମସ୍ତ ପ୍ରସଙ୍ଗ କେନ୍ଦୁପତ୍ର ଶ୍ରମିକ ତୋଲାଲିମାନଙ୍କର ପ୍ରସଙ୍ଗ ଯେଉଁମାନଙ୍କୁ ବୋନସ୍ ଦେବା କଥା 100% ସରକାର ଦେଲା ନାହିଁ ଛାତ୍ରବୃତ୍ତି ଶିକ୍ଷା ସହାୟତା ଦେଲା ନାହିଁ ଏ ସମସ୍ତ ପ୍ରସଙ୍ଗ ମୁଦ୍ଦା ଅଛି ଯେଉଁ ମୁଦ୍ଦା ଆଗାମୀ ଦିନରେ ଓଡ଼ିଶା ସରକାର ପାଖରେ ପହଞ୍ଚିବା ନିହାତି ଜରୁରୀ ବିଧାନସଭାରେ ଆଲୋଚନା ହେବା ଜରୁରୀ ଏ ଅଞ୍ଚଳର ବିକାଶ ପାଇଁ ସେ ସମସ୍ତ ପ୍ରସଙ୍ଗ ସରକାର ଓ ବିଧାନସଭା ପାଖରେ ଉଠିବ ଏଥର ଆମେ ପଦ୍ମପୁରରେ ଭୋଟ ଦେମୁ ହଁ ଆମର ତ କିଛି ସମସ୍ୟା କିଛି ନାଇଁ ଦେଖାବାର ଯେ ହିଁ ଗଲେ ଆମର କଥା ନାଇଁ ଶୁଣବା ବେଲେ ଆମର କୁନା ଦାଦାକେ ଆମେ ଠିଆ କରିଛୁ ଆମର ପଞ୍ଚାୟତରେ ଆମେ ଉଠାମୁ ଆଉ ଆମର ଜିଲ୍ଲାରେ ତିନି ପଦ୍ମପୁର ତିନି ବ୍ଲକରେ ଆମେ ଉଠିକିରି କରମୁ ପଦ୍ମପୁରରେ ଭୋଟ ଦେମା କୁନା ଦାଦାକେ ଜିତାମା ବୋଲି Thank you.